10 ଲକ୍ଷ ଜିପି ଫଣ୍ଡ ଟଙ୍କା ହରିଲୁଟ୍ ତଥ୍ୟ ମାଗିଲେ ବ୍ଲକ ଅଧିକାରୀଙ୍କ ନାଲି ଆଖି ଓ ପୋଲିସର ଧମକ। ଗୋଟେ ପଟେ ବିଜେପି ସରକାରଙ୍କ ରାଜ୍ୟ ଶାସନ, ଅନ୍ୟପଟେ ବିଜେଡି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଓ ପଞ୍ଚାୟତରେ ସ୍ୱାଧୀନ ସରପଞ୍ଚଙ୍କ ଦାୟିତ୍ୱ। ହେଲେ ନାରଦୀୟ ପଞ୍ଚାୟତରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଘୋଟାଲା। ଜିଲ୍ଲା ପ୍ରଶାସନ ଏଠି ସାଜିଛି ନୀରବ ଦ୍ରଷ୍ଟା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସଦର ପଞ୍ଚପୁଲି ନାରଦିଆ ପଞ୍ଚାୟତର ବିଜେପି ଯୁବନେତା ବିଶ୍ୱରଞ୍ଜନ ଚୌଧୁରୀ ବିଶେଷ ସୂତ୍ରରୁ ଖବର ପାଇ ନାରଦିଆ ପଞ୍ଚାୟତ କାର୍ଯ୍ୟାଳୟର 2022ରୁ 2025 ପର୍ଯ୍ୟନ୍ତ ପଞ୍ଚାୟତ ଜିପି ଫଣ୍ଡରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆରଟିଆଇ ମାଧ୍ୟମରେ ମାଗିଥିବା ବେଳେ ପଞ୍ଚାୟତର ପିଇଓ ଆରଟିଆଇ ମାଧ୍ୟମରେ ତଥ୍ୟ ଯୋଗାଇ ପାରିନଥିଲେ, ଯାହାକୁ ନେଇ ବିଶ୍ୱରଞ୍ଜନଙ୍କ ସନ୍ଦେହ ହେବାରୁ ଦ୍ୱିତୀୟ ଥର ବ୍ଲକ କାର୍ଯ୍ୟାଳୟ ଜିପିଓଙ୍କୁ ଆରଟିଆଇ ମାଧ୍ୟମରେ ତଥ୍ୟ ମଗାଇଥିବା ବେଳେ 2025 ଜୁଲାଇ 1 ତାରିଖରେ ଧାର୍ଯ୍ୟ କରାଯାଇଥିଲା। ହେଲେ ବ୍ଲକ ଅଧିକାରୀ କୌଣସି କାରଣ ବଶତଃ ନଥିଲେ। ଆଜ୍ଞା, ପରିଚୟଟା କହିବେ, କେଉଁଠୁ ଆସିଥିଲେ, କାହିଁକି ଆସିଥିଲେ? ଦୀନକୃଷ୍ଣ ସ୍ୱାଇଁ, ଏରସମା ବ୍ଲକ ନାରଦିଆ ପଞ୍ଚାୟତ, ଟିକରପଡ଼ା ଗ୍ରାମ। ନାରଦିଆ ପଞ୍ଚାୟତରୁ ପିଓ, ସରପଞ୍ଚ ଘୋଟାଲା କରିଥିବାର ଅଭିଯୋଗ ଆଠ କ'ଣ ଘୋଟାଲା କରିଛନ୍ତି? ପାଣି ବାବଦରେ, ଅଳିଆ ସଫା ବାବଦରେ, ପୋଖରୀ ଖନନ, ମାଟି ପୋତିଆ ବାବଦରେ ଏଭଳି 10 ଲକ୍ଷ ଟଙ୍କାର ଘୋଟାଲା କରିଛନ୍ତି। ଆପଣ କେମିତି ଜାଣିଲେ? ଆମେ ଆରଟିଆଇ ମାଧ୍ୟମରେ ମାଗିବାକୁ ଚାହିଁଲୁ। ଅକ୍ଷୟ ନାୟକ, ପିତା କୈଳାସ ନାୟକ, ନାରଦିଆ, ଆରଟିଆଇରେ ପକାଇଥିଲେ। ତା'ର କୌଣସି ବିଷୟବସ୍ତୁ ଦେଉନାହାନ୍ତି, କହୁଛନ୍ତି ଫାଇଲ୍ ହଜିଯାଇଛି। ବାରମ୍ବାର ବିଡ଼ିଓଙ୍କ କତିକି ଯାଇ ଦେଖା କଲା ବାଦେ ବିଡ଼ିଓ କହୁଛନ୍ତି, ଆଉ ଆପଣ କମିଶନର କୋର୍ଟକୁ ଯାଆନ୍ତୁ, କମିଶନର କୋର୍ଟରେ ଫାଇଲ୍ କରନ୍ତୁ। କମିଶନର କୋର୍ଟରେ ଆମେ ଫାଇଲ୍ କଲାବେଳକୁ ଆମକୁ 4 ବର୍ଷ, 3 ବର୍ଷ ଲାଗିଯାଉଛି। ତେଣୁ ଆମେ ବାଧ୍ୟ ହୋଇକରି ଜଗତସିଂହପୁର କଲେକ୍ଟର ମହୋଦୟ କତିରେ ଆସି ଦାବିପତ୍ର ଦେଇଛୁ ଏବଂ ଲିଖିତ ଆକାରରେ ଜଣାଇଛୁ ଏବଂ ଭିଜିଲାନ୍ସ ଅଫିସରେ ଯାଇକିରି ଲିଖିତ ଆକାରରେ ଦେଇ, ଲିଖିତ ଆକାରରେ ଅଭିଯୋଗ କରିକିରି ଆଜି ଆସିଛୁ। ଦୋଷୀକି ଉଚିତ ଦଣ୍ଡ ଦେଲେ ଆମେ ଚିରଉପକୃତ ଲାଭ କରିବୁ। ଏଭଳି ସ୍ତରରେ ଗୋଟେ ଥାନାରେ ଅଭିଯୋଗ ଦିଆହେଇଛି କି? ନା, କୌଣସି ଅଭିଯୋଗ ଥାନାରେ ତ ଦିଆ ନାହିଁ। କାହିଁକି ଦିଆହେଇନି? କାହା ଛତ୍ର ଛାୟା ତଳେ ବିଡ଼ିଓ ଅଛନ୍ତି? ଯେହେତୁ ଗଭର୍ଣ୍ଣମେଣ୍ଟ ରହୁଛି, ବିଜେପିର ଗଭର୍ଣ୍ଣମେଣ୍ଟ ରହୁଛି ଏବଂ ଏରସମା ବାଲିକୁଦାରେ ବିଧାୟକ ବିଜେଡ଼ିର ରହୁଛି, ତେଣୁ ଏ ବାବଦରେ କେମିତି କ'ଣ ବିଡ଼ିଓ କାହା ସପୋର୍ଟରେ କ'ଣ କରୁଛନ୍ତି, ଆମେ ଏ ବାବଦରେ କିଛି ଜାଣିପାରୁନାହୁଁ କି କିଛି ବୁଝିପାରୁନୁ। ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ଆମେ କଲେକ୍ଟରଙ୍କ କତିରେ ଦାବି କରୁଛୁ ଏବଂ ଭିଜିଲାନ୍ସ କତିରେ ଦାବି କରୁଛୁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଏ ତଦନ୍ତ ହେଇ ଉଚିତ ପଦକ୍ଷେପ ନେଲେ, ଆମକୁ ନ୍ୟାୟ ମିଳିଲେ, ଦୋଷୀକି ଦଣ୍ଡ ମିଳିଲେ ଆମେ ଚିରଉପକୃତ ଲାଭ କରିବୁ।